ଆଉ ଆଜି ବହୁତ ଦୁଃଖର ବିଷୟ ମୁଇଁ ଶୁଣିବା ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେକେ ରିଲ୍ସ କୁଇନ୍ ବୋଲିଥିଲି ମୋର ବହେନକେ, ରୁକ୍ସାନା ବହେନ, ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛି, ଆଉ ସେ ଆମକୁ ଛାଡ଼ିକରି ପଲେଇଛନ୍। ଆଉ ପ୍ରାୟ ଦେଖିଲି ଆମର ଯେତେ ବି ଭାଇ ବହେନ ମାନେ ଅଛନ୍, ସମସ୍ତେ ଫଟୋ ମାନେ ଫେସବୁକ୍ରେ ଇନଷ୍ଟାଗ୍ରାମରେ ରିପ୍ ଲେଖିକରି ଛାଡ଼ିଛନ୍। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆଜି ମାନେ ଫିଲ୍ କରୁଛେ, ଆମେ ଯଦି ତାର ହସ୍ପିଟାଲ ଥିଲା ଟାଇମ୍ରେ ଯଦି ସମସ୍ତେ ମିଶିକରି କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକରି ଯଦି ଆମେ ଏକଜୁଟ ହେଇକରି ତାର ମାନେ ଟିକେ ହେଲ୍ପ କରିଥାନ୍ତା ବୋଲେ ସାୟଦ ଆମେ ତାକେ ଟିକେ ବଞ୍ଚେଇ ପାରିଥିତା କି କିଛି ବି ଗୋଟେ କରିପାରିଥିତା। କିନ୍ତୁ ଆଉ ଗୋଟେ ଦୁଃଖର ଜିନିଷ ଯେ ମୋତେ ଯେନ୍ ରୁକ୍ସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା ମାନେ ଆମର ମାଉସୀ ମୋ ନାଁରେ ଇଲିଗେସନ୍ ଆଣିକରି ଆସୁଛନ୍ତି, ଏ ସବୁଥିରେ ପଛେ ରୁକୁସନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଇଲିଗେସନ୍ ଲୋକ ଆଣିଛନ୍ତି, ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମୋତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛି ଆଜ୍ଞା ଏ ଲେଭେଲ୍କେ, କମ୍ସେ କମ୍ 20 ବରଷ ମୁଁ ମେହନତ କରିଛି ଆଜ୍ଞା, ଆଉ ବହୁତ ଦିନ ଗାଇଛେ। ମୁଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମୋତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଁ ତ ଜାଣିବାନି, କେବେ ବଲାଙ୍ଗୀର ଆସିଥିଲେ ସେଟା ବି ମୁଁ ନେଇ ଜାଣିବାର, ମୁଁ ଇନେ ନାଇଁଥାଇ, ଆଉ ମୁଁ ସେମାନଙ୍କୁ ଜାଣିବାର ବି ନେଇ। ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସ୍ରେ କ'ଣ ବିଷ ମିଶେଇକରି ରୁକ୍ସାନାକେ ଦେଇଦେଲି ବୋଲିକରି, କିନ୍ତୁ ସେଟା ମୁଁ କିଛି ଜାଣିବାନି ସାର୍, ଆର୍ ଆପଣମାନେ ତଦନ୍ତ କରିପାରିବେ। ଆର୍ ସେ ରୁକ୍ସାନାକେ ମୁଇଁ ଫାର୍ଷ୍ଟ ଟାଇମ୍ ମୋ 1.5 ବର୍ଷର ଆଗ ମାନେ ନେକ୍ସଟ 2023ରେ ମାନେ ବର୍ଷେ 1.5 ବର୍ଷ ହେଲା ନା, ମୁଇଁ ରୁକ୍ସାନାକେ ମୋ ଟିମ୍କେ ଆଣିଥିଲି, 2-3 ମୋର ସାଙ୍ଗେ ପ୍ରୋଗ୍ରାମ ବି କଲା, ଆଉ ମୁଁ ତାଙ୍କେ କେତେଟା ସଜେସନ୍ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାଣିବା ଲାଗି ପଡ଼୍ବା ଇଟା ସେନା, ସେ ସେଟା ନିଜେ ବି ଆକ୍ସେପ୍ଟ କଲା, ଆଉ ଦାଦା ମୁଁ ଶିଖିକରି ଆସିବି ବୋଲିକରି। ତାର ପରେ ପରେ ଆଉ ଆମେ ଭେଟ୍ ନି ପଡ଼ିକି ମୁଁ ଫୋନ୍ରେ ବି କେବେ ଯୋଗାଯୋଗ ନେଇ କରି, ଯେହେତୁ ତା ଫାର୍ଷ୍ଟ ଟାଇମ୍ ବି ଯେ ଆସିଥିଲେ ସେଟା ଆମର ମ୍ୟାନେଜର୍ମାନେ ଡାକିଥିଲେ, ତାଙ୍କୁ ମୁଇଁ କେବେ ଫୋନ୍ ନେଇ କରି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଭବାନୀପାଟଣା ଆମେ କ୍ରିକେଟ୍ ମ୍ୟାଚ୍ ଖେଳି ଯିବାର ଲାଗି, ସେଟା ଜଗମୋହନ ଆମର ମୋର ମ୍ୟାନେଜର୍ ଯେନ୍ ଅଛନ୍ତି ସେ ଡାକିଥିଲେ, ଆସ ବହେନ ଖେଲମା ସବୁ ମିଶିକରି ଯେହେତୁ ତୁମର ଗାଁରେ ହେଉଛି ବୋଲିକରି। ତାର ପରେ ପରେ ଆମେ କଟକ ବି ଖେଳିଗଲୁ OMPL, ତାପରେ ଆସିଲା ପରେ ସେ କଟକ OMPL ଯିବାର କମ୍ସେ କମ୍ 6 ମାସ ହେଇଗଲା ନା, ଆଉ ତାର ପରେ ଆମେ ମୁଇଁ ଦେଖବାର ବି ନାଇଁ ତାକେ କି ଯୋଗାଯୋଗ ବି ଆମର ନେଇନ। ଆକ୍ଚୁଆଲି ମୋର ବହୁତଟେ ଲୋକ ଅଛନ୍ ନିହାତି, ଯେହେତୁ ମୋର ସାମ୍ନାରେ ଦଶହରାର ପ୍ରୋଗ୍ରାମ ଅଛି, ଆମେ ଲିଷ୍ଟ ମାନେ ଛାଡ଼ୁଛୁ ବହୁତ ପ୍ରୋଗ୍ରାମ, ମୋତେ ଆପଣମାନଙ୍କର ଦୟାରୁ ଆପଣମାନଙ୍କର ଆଶୀର୍ବାଦରୁ, ଯେତେବେଳେ ପବ୍ଲିକ ମାନେ ମୋର ଭଗବାନ ପବ୍ଲିକ ମୋତେ ବନେଇଛନ୍, ଆଜି ମୋତେ ରୁକୁସୁନାରୁ ଆର୍କେଷ୍ଟ୍ରାର ବନାବା ଲୋକ ବି ମୋର ପବ୍ଲିକ ହେ, ଆଉ ପବ୍ଲିକମାନଙ୍କୁ ମୁଇଁ ଅନୁରୋଧ କରମି ମୋର ବାବଦରେ ଏ ସବୁ ଜିନିଷ ନିଭାନ, ମୁଇଁ ଆପଣମାନଙ୍କର ଖାଲି ଏଣ୍ଟରଟେନମେଣ୍ଟ କରିବା ଲାଗି ଜନ୍ମିଛି ଆଜ୍ଞା, ଆର୍ କୌଣସି ମାନେ ଇଏ ସବୁ ଜିନିଷରେ ମୋର ମାନେ ମୋର ହାତ ପାତ ନେଇନ କି କିଛି ବି ନେଇନ, ମୁଁ ଖାଲି ଆପଣଙ୍କର ଯେତେ ଦିନ ତ ବଞ୍ଚିଥିବି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଏକା କରମି। ଆର ଜବରଦସ୍ତି ଯେନ୍ ମାଉସୀ କହୁଛନ୍, ମାଉସୀ ତ ନିଜେ ଆସିଥିଲେ ସୁଟିଂକେ, ନିଜେ ବି ଦେଖିଥିବେ ସେ ମାନେ କିଏ ଜୁସ୍ ଦେଲା କାହାର ସୁଟିଂ ଥିଲା ମୁଁ କିଛି ନେଇ ଜାଣି, ଆପଣମାନେ ତଦନ୍ତ ବି କରିପାରୁନ କି ମୋର କଲ୍ ରେକର୍ଡ଼ ବି ଚେକ୍ କରିବେନି କି ମୋର ଫୋନ୍ ବି CDR ବି ବାହାର କରୁନ୍ ପୋଲିସରୁ, ଆର୍ ପୁରା ଆର୍ ମୁଇଁ ଚାହୁଁଛେ ଆଉ ଏଇ ଘଟଣାକେ ପୁରା କଡ଼ି ସେ କଡ଼ି ତଦନ୍ତ କରାଯାଉ। ଆଉ କିଛି ଦିନ ହେଲା ମାନେ ଯେନ୍ ବରଗଡ଼ରେ ଆମର ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ, ଡକ୍ଟର୍ସମାନଙ୍କର ମାନେ ରିପୋର୍ଟରୁ ସେମାନେ କହିଛନ୍ତି ଯେ କାଏଁ ମାନେ ସେ କ୍ରୀଡ଼ାଟେ ମାନେ ଚାବିଛେ ବୋଲିକରି, ଆର୍ ସେଥିରେ ଇନଫେକ୍ସନ୍ର ସବୁ ଏଇଟା ମାନେ ବଡ଼ି ପୁରା ଇନଫେକ୍ସନ୍ ହେଇକରି ଏସବୁ ଜିନିଷ ହେଇଛେ ବୋଲିକରି। ଆଉ ଆପଣମାନଙ୍କୁ ଅନୁରୋଧ ଯେ ମୁଇଁ ଏଇ ପ୍ରକାର ମାନେ କେନ୍ସି ଜିନିଷରେ ମୁଁ ସଂଶ୍ଲିଷ୍ଟ ନେଇନ, ଆଉ ମୁଁ ଖାଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ଲାଗି ଜନ୍ମ ହେଇଛେ। ଆଉ ଯେନ୍ ମାଉସୀ କହୁଛନ୍ ଯଦି ଏଥିରେ ଯଦି କିଛି ଅଘଟଣ ଘଟିଛେ ରୁକ୍ସାନା ସାଙ୍ଗେ ବେଲେ କଡ଼ା ସେ କଡ଼ା ତଦନ୍ତ କରାଯାଉ, ଆଉ ଯିଏ ହେଲେ ବି ଛଡ଼ା ନେଇଯାଉ, ମୁଇଁ ବି ମାଉସୀ ସାଙ୍ଗେ ସବୁବେଳେ ଠିଆ ହେଇଛେ, ମୁଇଁ ସବୁବେଳେ ମାନେ ଠିଆ ହେଇକରି ଥିମି, ଆଉ ମୁଇଁ ଚାହୁଁଛେ ଦୋଷୀକେ ଉଚିତ ଦଣ୍ଡ ମିଳୁ। ସମସ୍ତଙ୍କୁ ନମସ୍କାର।